କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ, ଖେଞ୍ଚି ଦେଇଯିବ ସେତିକି ବେଳେ। ଆମ ସରକାର ଏ କଥାକୁ ପୁରା ଭଲ କି ବୁଝିଛନ୍ତି। ମଲା, ଆମ ପାଖରେ କାମଧନ୍ଦା ନାହିଁ, ପଇସା ପତ୍ର ନାହିଁ, ଏ କଥା ସରକାରଙ୍କୁ ଜଣା। ତାପରେ ବି ସରକାର ଏବେ କ'ଣ କହିଲେ? ମୋ କାଳିଆ ପଇସା ମୋତେ ଫେରେଇ ଦିଅ। କୋଉଠୁ ଆଣିବୁ? ଜନ୍ମ କରିବୁ ଆମେ? ତାପରେ ଆମ ସରକାର କହିଲା, ଗରିବ ଲୋକମାନଙ୍କୁ ଆମେ ଚାଉଳ ଗହମ ଦବୁ। କିରେ ବାବୁ, ଗରିବ ମାନେ ତ ଚାଷୀ। ଚାଷୀ ଘରେ କ'ଣ ଚାଉଳ ଗହମ ନଥିବ? ଏ ଦବାର ଅଛି ଯଦି ତେଲ, ଲୁଣ, ପରିବା ଦଉନ ତମେ। ତାପରେ ବେହିଆଙ୍କ ବାରବାଟୀ ଚାଷ ଭଳି ଆମ ସରକାର କ'ଣ କହିଲା? କହିଲା, ଆମେ ମଦ କାଉଣ୍ଟର ଏଇ ପାଇଁ ଖୋଲିଲୁ, ମଦରୁ ଯେଉଁ ରାଜସ୍ୱ ଆସିବ, ସେଇ ପଇସାରେ ଆମେ ଲୋକମାନଙ୍କୁ ଚାଉଳ ଗହମ ଦବୁ। ଲୋକ କ'ଣ କମ୍ ସିଆଣିଆ? ଆ ତମେ ପରା ମଦ ବିକିକି ଚାଉଳ ଗହମ ଦେଲ, ଲୋକ ଚାଉଳ ଗହମ ବିକି ଦେଇକି ମଦ ପିଇଦେଲେ। ତାପରେ ଆହୁରି ଗୋଟେ ଡେଞ୍ଜର ଡିସିସନ ନେଇଛି ଆମ ସରକାର। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସରକାରୀ ଚାକିରି ନାହିଁ। କିରେ ବାଳ, ଆମେ କ'ଣ ଜନ୍ମ ହେଇଛୁ ତମ ପଛରେ ଗାଡ଼ି ଧରି ବୁଲିବା ପାଇଁ? ଆଁ, ଛାଡ଼ ଭାଇ ଛାଡ଼, ଆମେ ତ କହିଲେ ଆମକୁ ମିଳିବ ଗାଳି। ଆମେ ତ ଗରିବ ମାଇପ, ସବୁରି ଶାଳୀ।